ଦଳର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ଡାକି ନିର୍ଦ୍ଦେଶ ଦେଲେ ଯେ ଯେଉଁଭଳି ଭାବରେ ସ୍ୱଚ୍ଛତାର ସହିତ ସମସ୍ତ ଲୋକମାନଙ୍କର ଯେଉଁ ଯେଉଁ ବିଭାଗରେ ଯାହା ସମ୍ପୃକ୍ତି ଅଛି ଲୋକମାନଙ୍କ ପାଇଁ ସ୍ୱଚ୍ଛତାର ସହିତ କାମ କର ଏବଂ ସବୁବେଳେ ଅଧିକ ପରିମାଣରେ ସମୟ ଲୋକଙ୍କ ପାଇଁ ଦିଅ ଏବଂ ବିଭାଗର ଯାହା ଯାହା କାମ ବାକି ଅଛି ତାକୁ ତୁରନ୍ତ କାମ କରିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ଯେଉଁ 5T ଆଧାରରେ ସବୁ ସରକାରୀ ଅଫିସରେ କାର୍ଯ୍ୟ କରୁଛନ୍ତି ଆଜି ଆଉ ଗୋଟେ ଟିକୁ ଯୋଡ଼ିଲେ ଯେ ମନ୍ତ୍ରୀମାନେ ଟୁର୍ କରନ୍ତୁ 6T ମନ୍ତ୍ରୀମାନଙ୍କ ପାଇଁ ମନ୍ତ୍ରୀମାନେ ଅଧିକ ଟୁର୍ କରନ୍ତୁ, ପ୍ରତ୍ୟେକ ଜିଲ୍ଲାକୁ ଯାଆନ୍ତୁ, ପ୍ରତ୍ୟେକ ଜିଲ୍ଲାର ସମସ୍ୟା ବୁଝନ୍ତୁ ଏବଂ ପ୍ରତି ଜିଲ୍ଲା, ପ୍ରତି ତହସିଲ, ପ୍ରତି ବ୍ଲକ ଏବଂ ଯାହାର ଯେଉଁ ଏରିଆ ଅଛି ସେ ଏରିଆକୁ ଯାଇକି ସାଧାରଣ ଲୋକଙ୍କର ଯାହା ସମସ୍ୟା ଅଛି ସେ ସମସ୍ୟା କିଭଳି ଭାବରେ ତୁରନ୍ତ ସମାଧାନ ହେବ ତାକୁ ଶୀଘ୍ର କରନ୍ତୁ। ପ୍ରତ୍ୟେକ ଜିଲ୍ଲାକୁ ବେଶୀ ଟୁର୍ କରିବା ପାଇଁ ଅଧିକ ପରିମାଣରେ ଟୁର୍ କରିକି ଲୋକଙ୍କ ସମସ୍ୟାକୁ ତୁରନ୍ତ ବୁଝନ୍ତୁ, ବୁଝିକି ତାକୁ ସମାଧାନ ନିଜ ବିଭାଗର ଯାହା ଯାହା ଅଛି ସମସ୍ୟା ତାକୁ ସମାଧାନ କରନ୍ତୁ, ଲୋକଙ୍କର ଯାହା ସମ୍ପୃକ୍ତି ଅଛି ଲୋକ ଯାହା ଚାହୁଁଛନ୍ତି ଲୋକଙ୍କ କାମ କରନ୍ତୁ। ଇସ୍ତାହାର ଯାହା ଅଛି ବିଜୁ ଜନତା ଦଳର ଇସ୍ତାହାର ଯାହା ଅଛି ସେ ଇସ୍ତାହାର ଅନୁସାରେ ତୁରନ୍ତ ଇସ୍ତାହାର ଯାହା ଆମେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁ ସେ ଇସ୍ତାହାର ଅନୁସାରେ ଆମେ କାର୍ଯ୍ୟ କରିବୁ, ଏ ନିର୍ଦ୍ଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି।